ଯାଇଥିଲି ଆମ ଗାଁକୁ। ଆଉ ସେଠି ମୋ ବୋଉ ମୋ ପାଇଁ କ୍ଷୀର ପୋଡ଼ ପିଠା ବନେଇବ ବୋଲି ବାହାରିଲା। ଦେଖନ୍ତୁ ଖରା ବେଳଟାରେ ମୋ ବୋଉ କେମିତି ଡେକ୍ଚି ବସାଇ ମୋ ପାଇଁ ଜନ୍ତା ଆରମ୍ଭ କରିଦେଲା। ପ୍ରଥମେ ତ ସେଥିରେ ଘିଅ ପକେଇଲା, ଆଉ ତାପରେ ତେଜପତ୍ର ଜିରା ଫୁଟେଇ ପାଣି ବି ଦେଇଦେଲା। ବାସ୍ନା ତ ବଢ଼ିଆ ଆସୁଛି। ଆଉ ତାପରେ ଦେଖନ୍ତୁ ପାଣି କେମିତି ଫୁଟିବାକୁ ଆରମ୍ଭ କଲାଣି। ଆରେ ବାଃ, ପାଣି ଫୁଟି ଆସିଲାଣି। ଆଉ ବୋଉ ସେଥିରେ ନଡ଼ିଆ ଆଉ ଚିନି ପକାଇ ତାକୁ ଘାଣ୍ଟିବାକୁ ଆରମ୍ଭ କଲା। ଦେଖନ୍ତୁ କେମିତି ନଡ଼ିଆ ପକାଇଦେଲା, ଆଉ ଏବେ ଚିନି ବି ପକାଇବ, ଆଉ ଚିନି ପକାଇ ଘାଣ୍ଟିବା ଷ୍ଟାର୍ଟ କରିବ। ଜନ୍ତା ପିଠା ନା, ଚିନି ପକାଇଲେ ତ ପିଠାର ମସ୍ତ ଲାଗିଥାଏ। ଏବେ ଦେଖନ୍ତୁ ବୋଉ ସେଥିରେ କ୍ଷୀର ପକାଇବ। କ୍ଷୀର ଆଣୁଛି। ଆରେ ବାଃ, କ୍ଷୀର ପକାଇଲା ତ। ଏଥର ପିଠାଟା ବଢ଼ିଆ ଲାଗିବ। ମୁଁ ଯେତେବେଳେ ଗାଁକୁ ଯାଏ ବୋଉ ମୋ ପାଇଁ ଏଇ ପୋଡ଼ ପିଠାଟା ହିଁ ବନାଏ। ମୋତେ ତ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ ତାପରେ ସେ ଯେଉଁ ଚାଉଳ ଚୁନା କରିକି ରଖିଛି ସେଥିରେ ପାଣି ମିଶେଇ ପକେଇବ। ଆରେ ବାଃ, ମୋ ମାମା ଏଠି ଚାଉଳ ଜନ୍ତାକୁ ପକେଇଦେଲା, ଆଉ ବୋଉ ତାର କେଡ଼େ ବଢ଼ିଆ ସେ ଜନ୍ତିବା ଷ୍ଟାର୍ଟ କରିଦେଲା। ଜନ୍ତା ହେଇଗଲା। ଏବେ ବୋଉ କଦଳୀ ପତ୍ର ଉପରେ ସେ ଜନ୍ତାକୁ ପକାଇ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା ଆରମ୍ଭ କରିଦେଲା।